Praise Lord। ମୋର ପ୍ରିୟମାନେ, ସମସ୍ତଙ୍କର ମୋର ତରଫରୁ ନମସ୍କାର। ଭାଇମାନେ, ଦିଅମାନେ, ଆମେ ମଣିଷ ଭାଇ, ମଣିଷ ବୋଲି ମଣିଷକୁ ଦେଖିବାର ଉଚିତ। ପରମେଶ୍ୱର ଦେଖୁଛି ତମେ ଗୋଟେ ମଣିଷ, ତମକୁ ମୁଁ ପ୍ରେମ କରୁଛି ବୋଲି କହୁଛି। ମାତ୍ର ପରମେଶ୍ୱରଙ୍କର ବାକ୍ୟକୁ ଆମେ ପ୍ରେମ କରୁନୁ ବା ପରମେଶ୍ୱରଙ୍କର ଲୋକକୁ ଆମେ ପ୍ରେମ କରୁନୁ ବା ପରମେଶ୍ୱର ଲୋକମାନଙ୍କୁ ଶତ୍ରୁ ଦେଖୁଛନ୍ତି ବା ପରମେଶ୍ୱର ଲୋକମାନଙ୍କୁ କୁକୁର ଭଳି ଦେଖୁଛନ୍ତି। ଭାଇ, ସେ ପ୍ରକାର କିଛି ପ୍ରେମ ନୁହେଁ। କିନ୍ତୁ ପ୍ରେମର ଅର୍ଥ ଆଗ କାଳରେ କିଛି ଯୀଶୁଙ୍କର ପୂର୍ବର, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ କୌଣସି ପ୍ରେମ ନଥିଲା। କାଲି ହତ୍ୟାକର ଘଟଣା ଘଟିଥିଲା ବା ହତ୍ୟାକର ବିଷୟ ଥିଲା, କାଲି ଯୁଦ୍ଧ ବିଷୟ ଥିଲା। ତେଣୁକରି ସେ ଯୁଦ୍ଧ ବିଷୟକୁ ଲୋପ କରିବାକୁ ବା ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଆସିକି ଶାନ୍ତି ଦେବା ପାଇଁ ନିମନ୍ତେ ଆସୁଅଛି, ସମସ୍ତମାନଙ୍କର ପ୍ରେମ ଦେଖାଇବା ପାଇଁ ନିମନ୍ତେ ଆସୁଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଆସିକରି କାହାକୁ କ'ଣ କୌଣସି ଗୋଟା ବିଷୟକୁ ଛୋଟା ବିଷୟ କରୁଛି। କିନ୍ତୁ ରାଜା ହେବା ପାଇଁ କି ନାହିଁ କି କ'ଣ ମନ୍ତ୍ରୀ ହେବା ପାଇଁ ମଧ୍ୟ ଯୀଶୁଖ୍ରୀଷ୍ଟ ଆସିନାହିଁ। କିନ୍ତୁ ସମସ୍ତମାନଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କି ଯୀଶୁଖ୍ରୀଷ୍ଟ ଆସୁଛନ୍ତି। ତେଣୁକରି ଯେଉଁ ଏବେ କହିବା ଯେ ଯେଉଁ ଯେଉଁ ଲୋକ ଯୀଶୁକୁ ବିରୋଧ, କାଲି ଯୀଶୁକୁ ବିରୋଧ କଥାବାର୍ତ୍ତା ହେବେ, କାଲି ଯୀଶୁଙ୍କର ନାମ ମଧ୍ୟ କହିକରି ସେମାନେ କ'ଣ ଯୀଶୁକୁ ଅଭଦ୍ର କଥା କହିବେ, ସେମାନେ ପ୍ରକୃତ ସେମାନେ ଧାର୍ମିକ ଲୋକ ନୁହେଁ। ସେଥିପାଇଁ ଏମିତି କର ଲୋକକୁ ଆଉ ହିନ୍ଦୁ ବୋଲି କହିବେ। ହିନ୍ଦୁ ଧର୍ମ ଅର୍ଥର ଶବ୍ଦକୁ ନ ଜାଣିକରି ହିନ୍ଦୁକୁ ଧର୍ମ ବୋଲି ସେମାନେ ଫଲୋ କରୁଛନ୍ତି। ଆରେ, ହିନ୍ଦୁର ଧର୍ମ ଶବ୍ଦକୁ ନ ଜାଣିକରି କେବେ ମଧ୍ୟ ଧର୍ମକୁ ବିଷୟ କହୁନାହିଁ। ହେଲା, ଧର୍ମର ଅର୍ଥ କୌଣସି ଧର୍ମର ଅର୍ଥ ଗୁଡ଼ାକ ମଧ୍ୟ ଆପଣ ନ ଜାଣିକରି ଧର୍ମ କରୁଛ ବୋଲି କିଛି ଧର୍ମ ବିରୋଧରେ ଯାଉନା। କିଛି ଧର୍ମର ଅର୍ଥ ଗୋଟେ ତୁମେ ଜାଣ, ଧର୍ମ ଅର୍ଥର କ'ଣ? ଲୋକମାନଙ୍କୁ ମାରିବାଟା କି ଆଣିବାଟା କି ଖେଦିବାଟା କି ଆଉ ଧମକ ଦେବାଟା କି, ସେଟା ଧର୍ମ ନୁହେଁ। ଏଟା ପ୍ରକୃତର ଧର୍ମ ନୁହେଁ। ଏଟା ଗୋଟେ ଅନ୍ଧ ଧର୍ମ, ସେଟା ଗୋଟେ କଳ୍ପନାକର ଧର୍ମ। ଖାଲି ଲୋକମାନଙ୍କର ପୂର୍ବପୁରୁଷର ଲୋକମାନେ ଗୋଟେ ସ୍ୱପ୍ନରେ କହିଥିବା ଭଳିଆ କଥା ଗୁଡ଼ାକ ଏଟା ଧର୍ମ। ଜାଣିଛ, ଧର୍ମର ହେଉଛି ଦୁଃଖୀର ମାନଙ୍କର, ବିପଦ ମାନଙ୍କର, କଷ୍ଟର ମାନଙ୍କର, ରୋଗର ମାନଙ୍କର ସେମାନେ ସେବା କରିବାଟା ହିଁ, ସେଟା ହିଁ ଧର୍ମ। ସେଥିପାଇଁ ଆମମାନଙ୍କର ପ୍ରେମ ଦେଖାଉଛି ଯୀଶୁ ଖ୍ରୀଷ୍ଟ। ସେତେ କାଳରେ କୌଣସି ପ୍ରେମ ନହେଉଥିଲା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯେଉଁ କାଳରେ ସେ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କର ଯୀଶୁ ଖ୍ରୀଷ୍ଟ ଯେ ଧରାପୃଷ୍ଠରେ ଯେତେବେଳେ ଜନ୍ମ ହେଲେ, ଯେତେବେଳେ ଜନ୍ମ ନେଲେ, ସେତେବେଳେ ଆସିଲେ, ସେତେବେଳେ ସେ କାଳଠୁ ପ୍ରେମ ବାହାରିଲା ବା ଶାନ୍ତି ମିଳିଲା। ସେତେବେଳେ ଶାନ୍ତି ବି ମିଳୁନଥିଲା ଲୋକମାନଙ୍କୁ। ଯେଉଁ ଲୋକମାନଙ୍କୁ ଆଉ କ'ଣ ପୁତ୍ର ପ୍ରସବ ଯଦି ହେଲେ, ସେ ଲୋକମାନଙ୍କର ବଂଶର ନିଶ୍ଚୟ ସେମାନଙ୍କର କ୍ରନ୍ଦନ ହେଇକି ରହିଥିଲା ସେ। କିନ୍ତୁ ତାଙ୍କର କୌଣସି ଖୁସି ବିଷୟ ମଧ୍ୟ କିଛି ନଉଥିଲା। ତେଣୁକରି ସେତେବେଳେ ପରମେଶ୍ୱର ଏତେ ପ୍ରେମ କରିକି କାଲି ଏ ଲୋକମାନେ କାଲି ଧ୍ୱଂସ ହେଇକି ରହୁଛନ୍ତି ବୋଲି ପ୍ରେମ କରିକି ଏ ଧରା ପୃଷ୍ଠରେ ତାର ଅଦ୍ୱିତୀୟ ପୁତ୍ରକୁ ଇଏ ପୃଥିବୀରେ ଦାନ କଲେ। ସେଥିପାଇଁ ସେ ଅଦ୍ୱିତୀୟ ପୁତ୍ରକୁ ଦାନ କରିଥିବା ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କ'ଣ କରିବାର ଅଛି? ପ୍ରେମ କରିବାର ଅଛି। ତେଣୁକରି ଖ୍ରୀଷ୍ଟିଆନ ଲୋକ ଯୀଶୁଙ୍କ ସତ୍ୟ ଜାଣୁଛି। ସେଥିକରି ଯୀଶୁଙ୍କ ସତ୍ୟ ଜାଣୁଥିବା ଯୋଗୁଁ ବା ଯୀଶୁଙ୍କ ସତ୍ୟ ଜାଣୁଥିବା ପ୍ରେମକୁ ଦେଖାଉଛନ୍ତି। ଯେଉଁ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ ଲୋକ କାହାକୁ ମାରିବା ପାଇଁ କି ହାଣିବା ପାଇଁ କି ଖେଦିବା ପାଇଁ କି ଆଘାତ କରିବା ପାଇଁ କି ନଷ୍ଟ କରିବା ପାଇଁ କି ଗ୍ରାସ କରିବା କି ଧ୍ୱଂସ କରିବା ବିଷୟ କିଛି ତାଙ୍କଠୁ ନାହିଁ। ଯୀଶୁ ଖ୍ରୀଷ୍ଟ ସେପରି ବ୍ୟକ୍ତି ନୁହେଁ। ଯୀଶୁ ଖ୍ରୀଷ୍ଟ ସେପରି ଲୋକ କାହାକୁ କହେନି କି କାହାକୁ ଶିକ୍ଷା ଦେଇନାହିଁ। କିନ୍ତୁ ସେ ଦେବତା ମାନଙ୍କର ଖାଲି ହତ୍ୟାକାରୀ ଘଟଣା ଘଟିଥିଲା। ଖାଲି ଯୁଦ୍ଧ ବିଷୟ ତାଙ୍କ ମାନଙ୍କ ପାଖରେ ଥିଲେ, କୌଣସି ତାଙ୍କ ପ୍ରେମ ବିଷୟ କିଛି ନଥିଲା। ସେଥିପାଇଁ ସେମାନଙ୍କୁ ପ୍ରେମ ଶିଖିବା ପାଇଁ କି ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠରେ ଆସିଲେ। ଭାଇ, ଏଥିପାଇଁ ଆମମାନଙ୍କୁ ଏବେ ମଧ୍ୟ ଆମମାନଙ୍କୁ ପ୍ରେମ କରୁଛନ୍ତି। କିଏ ପ୍ରେମ କରୁଛନ୍ତି? ପରମେଶ୍ୱର ପ୍ରେମ କରି ତେଣୁକରି ତାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଦେଖନ୍ତୁ, ପୁନର୍ବାର ଯୀଶୁ ଆସିବେ। ଯୀଶୁକୁ ବିରୋଧରେ କରତ ଲୋକ ଜାଗ୍ରତ ରୁହ। ଯୀଶୁକୁ ଚିନ୍ତା କର, ଯୀଶୁକୁ ଜାଣ, ଯୀଶୁକୁ ଭଲରେ ଚିହ୍ନ। ଯଦି ନ ଚିହ୍ନି ପାରିବ, ସେତେବେଳେ ତୁମେ ଜାଣ କରିବେ। ଭାଇମାନେ, ଆସନ୍ତୁ ଆମ ବାଇବଲରେ ଦେଖିବା। ମଲାକି ପୁସ୍ତକରେ ଦେଖନ୍ତୁ ପ୍ରେମ କେମିତି ପ୍ରେମ କରୁଛି, ପ୍ରେମର କ'ଣ, ସେ ପ୍ରେମ ଆମମାନଙ୍କୁ ଶିଖିବା, ଏହା ପ୍ରେମ ଆମମାନଙ୍କୁ କେମିତି କରିବା। ମଲାକି ପୁସ୍ତକ 1 ଅଧ୍ୟାୟ, ମଲାକି ପୁସ୍ତକ 1 ଅଧ୍ୟାୟ 1 ପର୍ବର 2 ପଦ ପର୍ଯ୍ୟନ୍ତ ଆମେ ଦେଖିଲେ ପରମେଶ୍ୱରଙ୍କର ପ୍ରେମ ଷଷ୍ଠଙ୍ଗ ଜାଣିବା। କେତେ କାଳଟା ଆମମାନଙ୍କୁ ପ୍ରେମ କରୁଛେ, ଏବେ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରେମ କରୁଛି। ସେ ହେଲେ ମଧ୍ୟ ଲୋକମାନେ ଜାଣିନାହ ବୋଲି ତାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ସେ ଦାନ କରୁଥିବା ବ୍ୟକ୍ତି କିଏ? ତାର ସିଂହାସନ ଶାସନ କରିବା ବ୍ୟକ୍ତି କି? ଇଏ ଧରାପୃଷ୍ଠ, ଇଏ ପାପ ପୃଥିବୀରେ, ସେ ପାପମାନଙ୍କ ଲୋକମାନଙ୍କ ପାଇଁ, ସେ ପାପର ଅନ୍ଧମାନଙ୍କ ପାଇଁ, ସେ ଲୋକର ଦୁର୍ଲକ୍ଷ, କୌଣସି ବଳ ବିଷୟ ବସ୍ତୁ ବି କିଛି ଜାଣିନଥିବା ବ୍ୟକ୍ତିମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟକୁ ଦାନ କଲେ। ତେଣୁକରି ଏ ପାପୀମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି, କିନ୍ତୁ ଧାର୍ମିକମାନଙ୍କ ପାଇଁ ଆସିନାହିଁ, କିନ୍ତୁ ପାପୀମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଆସିଅଛନ୍ତି ଏହି ପୃଥିବୀରେ। ଏଥିପାଇଁ ମଲାକି ପୁସ୍ତକରେ ପ୍ରେମର ଦ୍ୱାରା ଯୀଶୁଖ୍ରୀଷ୍ଟକୁ ଏ ପୃଥିବୀରେ ପଠେଇଲେ, ଜାଣିଛ ତ? ତ ଭାଇମାନେ, ଆସନ୍ତୁ ବାଇବଲ ଦେଖିବା। ମଲାକି ପୁସ୍ତକ 1 ପର୍ବରେ 1 ପଦ ଆମେ ଦେଖିବା। ମଲାକିଙ୍କୁ କହିଲେ, ଜାଣିଛ ନା? ମଲାକିଙ୍କୁ କହିଲେ, ମଲାକିଙ୍କ ଦ୍ୱାରା ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର ବାରନ୍ତି, ଜାଣିଛ ତ? ମଲାକି ମାନଙ୍କର ଦ୍ୱାରା ଇସ୍ରାଏଲ ବ୍ୟକ୍ତିମାନେ, ଇସ୍ରାଏଲ ଲୋକମାନେ ଯେଉଁ କୌଣସି ଭଲ କି ମନ୍ଦ କି କୌଣସି ବିଷୟ କିଛି ଜାଣୁନଥିଲା, କିନ୍ତୁ ଯେଉଁ କୌଣସି ଦେଖିଲେ ମାନେ ସେ କାଠକୁ ଦେଖିଲେ ଆଉ କଣ୍ଟକୁ ଦେଖିଲେ, ପତ୍ରକୁ ଦେଖିଲେ, ଉଇକି ଦେଖିଲେ ମଧ୍ୟ ଆଉ କୌଣସି ମୂର୍ତ୍ତିକି ଦେଖିଲେ ମଧ୍ୟ ଭଗବାନ ବୋଲି ଫଲୋ କରୁଥିବା ବ୍ୟକ୍ତି ତ। ତେଣୁକରି ମଲାକିଙ୍କ ଦ୍ୱାରା ସେମାନଙ୍କର କ'ଣ କଲେ? ତାକୁ ବାରନ୍ତି ମିଳିଲା, ହେଲା ତ? ଭାଇମାନେ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତୁମମାନଙ୍କୁ ମୁଁ ପ୍ରେମ କରୁଛି। ଆପଣ ପ୍ରେମ କରୁଛ କି? ଯୀଶୁଙ୍କର ବାକ୍ୟ ଯଦି ଶୁଣିଲେ, ଯୀଶୁଙ୍କର ଶବ୍ଦ ଯଦି ଶୁଣିଲେ, ତୁମମାନେ ଗୋଟେ ନିଆଁ ଯୋଡ଼ି ଯାଉଛି, ଅଗ୍ନି ଯୋଡ଼ି ଯାଉଛି। ସେଇଟା ଗୋଟେ ମଣିଷ ବ୍ୟକ୍ତି ହେବ କି? ପରମେଶ୍ୱରଙ୍କର ନିଆଁ ତୁମେ ଜାଣିନାହ। ନିଆଁ କେମିତି ଅଛି? ପରମେଶ୍ୱରଙ୍କର ତାଙ୍କୁ ସୃଷ୍ଟି କରିଥିବା ବା ତାଙ୍କୁ ନିର୍ମାଣ କରିଥିବାଟା, ସେ ଚିହ୍ନ ତ ତୁମେ ଦେଖିବାକୁ ବା ସେ ଚିହ୍ନ ଦ୍ୱାରା ତ ଜାଗ ଏ ପୃଥିବୀ, ଏ ଭୂମି ଫାଟି ଯାଉଛି। ପରମେଶ୍ୱର ଯଦି ଆସିଲେ ସବେ ଫାଟିଯିବ, ଜାଣିଛ ତ? ଭାଇମାନେ, ଏଥିପାଇଁ ଏଠି 2 ପଦରେ କହୁଛି, ସଦାପ୍ରଭୁ କହନ୍ତି, ମଲାକି ରାଜା କହୁଛି, ମଲାକି ବ୍ୟକ୍ତି କହୁଛନ୍ତି କ'ଣ? ସଦାପ୍ରଭୁ କହନ୍ତି, ଆମେ ତୁମମାନଙ୍କୁ ପ୍ରେମ କରୁଛୁ। ସଦାପ୍ରଭୁ କାହାକୁ ପ୍ରେମ କରୁଛନ୍ତି? ଆମମାନଙ୍କୁ ପ୍ରେମ କରୁଛନ୍ତି। ଆମେ ମାତ୍ର ମୁଁ ପରମେଶ୍ୱରକୁ ପ୍ରେମ କରୁନାହିଁ। ଆମମାନଙ୍କୁ ପରମେଶ୍ୱର ପ୍ରେମ କରୁଛନ୍ତି। ସଦାପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। କେମିତି ପ୍ରେମ କରୁଛନ୍ତି? ସେ ପ୍ରେମ ହିଁ ଆମର ଖ୍ରୀଷ୍ଟିଆନ ଭାଇମାନେ ପ୍ରେମ କରୁଛନ୍ତି। ସେ ପ୍ରେମ କରିବା ଲୋକମାନଙ୍କୁ ଏ ଅନ୍ଧ ଧର୍ମର ଲୋକମାନେ କ'ଣ କରୁଛନ୍ତି? ହାଣୁଛନ୍ତି, ମାରୁଛନ୍ତି, କାଟୁଛନ୍ତି, ମାରୁଛନ୍ତି, ଯାହା କିଛି ତାଙ୍କ ଇଚ୍ଛା ତାଙ୍କ କରୁଛନ୍ତି। ହେଲେ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଚୁପ ହେଇକି ରହୁଛି। କାହିଁକି? ତାকে ଜାଣୁଛି ସତ୍ୟ ଈଶ୍ୱରଙ୍କର ପ୍ରେମ ସେଇଟା ଆମମାନଙ୍କୁ ଅଛି। ଈଶ୍ୱରଙ୍କ ପ୍ରେମ ପାଇଥିବା ବ୍ୟକ୍ତି ଯେଉଁ କାହା ଲୋକ ବିରୋଧ ଉଠିବେ ନାହିଁ, ଜାଣିଛ? ତେଣୁକରି ଏଇଟା ହିଁ ଆମମାନଙ୍କର ପ୍ରେମ। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ପ୍ରେମ, ଯୀଶୁଙ୍କୁ ଯେଉଁ ପ୍ରକାର ପ୍ରେମ ଥିଲେ, ସେ ପ୍ରକାର ପ୍ରେମ ଅଛି। ଯୀଶୁ ଯେଉଁ ଲୋକମାନେ କାହାକୁ ହତ୍ୟା କରିନାହିଁ କି ଯାହା କାହାକୁ ମାରି ନାହିଁ। ଯଦି ଯୀଶୁ କାହାକୁ ମାରିଥିଲେ କି ଯାହା କାହାକୁ ହାଣିଥିଲେ, ଆଉ ତାଙ୍କକୁ ଯୀଶୁଙ୍କୁ ସେବା କରିବା ବ୍ୟକ୍ତିମାନେ ମଧ୍ୟ କାହାକୁ ହେଲେ ତାକୁ କେବେ ହେଲେ ହାଣିଥାନ୍ତା। ଏବେ ଯେଉଁ ଲୋକମାନେ କହିବେ, ଏତେ ଲୋକମାନେ ଧର୍ମକୁ ବିରୋଧ ଉଠୁଛନ୍ତି, ସେମାନଙ୍କୁ ହତ୍ୟା କରିଥାନ୍ତା। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେମିତି ନାହିଁ। ତେଣୁକରି ଯୀଶୁଙ୍କର ଲୋକମାନେ ମଧ୍ୟ ସେମିତି ନାହିଁ। ଯୀଶୁ ସେମିତି ଅଛି, ସେମିତି ଏକ ତାଙ୍କ ଯୀଶୁଙ୍କର ସେବା କରାଯାଉ ଲୋକମାନେ ସେମିତି ଅଛି, ହେଲା? ଏଥିପାଇଁ ଆମେ କହୁଛି, ସଦାପ୍ରଭୁ କହନ୍ତି, ଆମମାନଙ୍କୁ ପ୍ରେମ କରୁଛି। ତଥାପି ତୁମେମାନେ କହୁଅଛ, ତୁମେ କାହିଁରେ ଆମମାନଙ୍କୁ ପ୍ରେମ କରୁଛ? ସେଥିପାଇଁ ଏବେ ଏତେ ଲୋକମାନେ, ହଁ, ଆମର ଖ୍ରୀଷ୍ଟିଆନର ଭାଇମାନେ ପ୍ରଚାର କରୁଛି, ସେ ପ୍ରଚାରକୁ ମଧ୍ୟ ଆପଣ ଶୁଣି ଶୁଣିକି ମଧ୍ୟ, କାହିଁରେ ଆମମାନଙ୍କୁ କିଏ ପ୍ରେମ କରୁଛି? କାହିଁ ତୁମର ସଦାପ୍ରଭୁକୁ ଦେଖାନ୍ତୁ? ସେମିତି ଗର୍ବରେ ଉଠିଛ ବା ଏମିତି କ୍ରୋଧରେ ଉଠିଛ। କିନ୍ତୁ ଲୋକମାନେ କହିବେ, ସତ୍ୟ ପରମେଶ୍ୱରକୁ ଜାଣୁଛୁ, ସତ୍ୟ ପରମେଶ୍ୱରଙ୍କର ପ୍ରେମକୁ ଜାଣୁଛୁ, ତେଣୁକରି ପରମେଶ୍ୱରଙ୍କ ପ୍ରେମ ସୀମିତ ଅଛି ବୋଲି ଦେଖେଇବା ବ୍ୟକ୍ତି କ'ଣ କହିବେ? କାହିଁରେ ତୁମଠୁ କେମିତି ପ୍ରେମ ଅଛି ବୋଲି ତମେ ପଚାରୁଛ ଓଲଟା। ଭାଇ, ଭଲରେ ସୁଧୁରି ଯାଆନ୍ତୁ। ପ୍ରେମର ବିଷୟ କ'ଣ ତୁମେ ଜାଣିନ। ଏ ଧରାପୃଷ୍ଠରେ ମଣିଷ ହେଇକି ବଞ୍ଚୁଛ, ମଣିଷର ସୁଯୋଗ ତୁମକୁ ଦିଆହେଇଛି। ସେ ମଣିଷର ସୁଯୋଗ ଯଦି ଭାଙ୍ଗିଗଲା ପରେ ତୁମ ମଣିଷ ହେବା ପରେ ତୁମକୁ କୌଣସି ସୁଯୋଗ ନାହିଁ, ହେଲା? ସେଥିପାଇଁ ଏବେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛି। କାହିଁକି ପ୍ରେମ କରୁଛନ୍ତି? ତୁମେ ଗୋଟେ ପାପି ଲୋକ, ତୁମେ ଗୋଟେ ଅନ୍ଧ ଲୋକ, ତୁମେ ଗୋଟେ ମନ୍ଦ ଲୋକ। ତେଣୁକରି ଅନ୍ଧ, ମନ୍ଦ, ପାପୀ ମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟକୁ ଦାନ କଲେ। ତାର ସିଂହାସନରେ ଶାସନ କରିବା ରାଜ୍ୟ ଗୁଡ଼ିକୁ ଛାଡ଼ିକରି ତୁମେ ସେ ପୃଥିବୀରେ ଯାଇକି ସେ ଲୋକମାନଙ୍କ ପାଇଁ ତୁମେ ଶାସନ କରିକି ଯାଅ ବୋଲି। ତେଣୁକରି ତାର ପ୍ରେମ, ତାଙ୍କର ମହାନ ପ୍ରେମ ଇଏ ଦ୍ୱାରା ପୃଷ୍ଠରେ ଆସିକରି ଅନ୍ଧମାନଙ୍କୁ ଦେଖାଉଛି। ତେଣୁକରି ଅନ୍ଧମାନେ ନ ଦେଖିପାରିବା ଯୋଗୁଁ ଖ୍ରୀଷ୍ଟିଆନ ବିରୋଧରେ ଉଠୁଛନ୍ତି। ତମେ କହିବେ, କାହିଁ ମୋର ପ୍ରେମ? ତୋର ପ୍ରେମ ନାହିଁ ସେଠି। ଈଶ୍ୱରଙ୍କର ପ୍ରେମ ଆସୁଛି ଇଏ ଧରା ପୃଷ୍ଠରେ। ଈଶ୍ୱରଙ୍କର ପ୍ରେମ ଦେଖ, ଈଶ୍ୱରଙ୍କର ପ୍ରେମ ଦେଖ। ତେଣୁକରି ତମେ କହିବ ଯେ କାହିଁ ତମେ ମାନେ କହୁଛ, ତମେ କାହିଁରେ ଆମମାନଙ୍କୁ ପ୍ରେମ କରୁଛ? ସଦାପ୍ରଭୁ କହନ୍ତି, ଏସବୁ କି ଜାକବଙ୍କୁ, ଜାକବଙ୍କର ବାଇ ନଉଥିଲା, ବାଇ ନଉଥିଲା, ତଥାପି ଆମେ ଜାକବଙ୍କୁ ପ୍ରେମ କଲୁ। ଜାଣିଛ ତ, ଭାଇ ବନ୍ଧୁ ହୋଇ କୌଣସି ବ୍ୟକ୍ତି ନଉଥିବା ବ୍ୟକ୍ତିଙ୍କୁ ପ୍ରେମ କଲେ ପରମେଶ୍ୱର ସଦାପ୍ରଭୁ ସେମାନେ ଆମମାନଙ୍କୁ ପ୍ରେମ କରୁଛି। ଏତେ କାଳରଠୁ 300 ବର୍ଷ ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛେ। କିନ୍ତୁ ଏବେ ମଧ୍ୟ ପରମେଶ୍ୱରଙ୍କର ପ୍ରେମକୁ ତୁମେ କିଛି ଫଲୋ କରୁନାହିଁ କିମ୍ବା କିଛି ସେ ପ୍ରେମକୁ ବୁଝିବାକୁ ଚେଷ୍ଟା କରୁନାହିଁ। ତେଣୁକରି ଏମିତି ପ୍ରେମ ଜାଣିନାହୁଁ। ପ୍ରେମ କାଲି ଏମିତି ପ୍ରେମ କରିଲେ ମଧ୍ୟ ସେମାନେ ଜାଣିପାରୁନାହୁଁ ବୋଲି ଆଉ ତାର ନିଜ ପୁତ୍ରକୁ ମଧ୍ୟ ଦାନ କଲେ ମଧ୍ୟ ସେ ପୁତ୍ର ବିରୋଧ ମଧ୍ୟ ଉଠିଲା। ସେଟା ଗୋଟେ ମଣିଷ ହେବ କି ଭାଇ? ଦେଖ, ଯୋହନ ଲିଖିତ ସୁସମାଚାର 3 ପର୍ବର 16 ପଦ କ'ଣ କହୁଛି? ସଦାପ୍ରଭୁ ଏତେ ପ୍ରେମ କରିକି ମଧ୍ୟ ତାର ପୁତ୍ରଙ୍କୁ ଦାନ କରି, ତମେ ଜଣକୁ ପ୍ରେମ କରିବା ପାଇଁ ତୋର ନିଜ ପୁତ୍ରକୁ ଦାନ ଦେଇପାରିବ କି? ଜାଣିଛ ଭାଇମାନେ, ଆମେ ଗୋଟେ ଜାଣିବାକୁ ପଡ଼ିବ ଯେ ପରମେଶ୍ୱର ମୋତେ ଏତେ ପ୍ରେମ କରୁছে ମାନେ କେମିତିକାର ବ୍ୟକ୍ତି ଜାଣିବାକୁ ଚେଷ୍ଟା କର। ତୁମେ କି ପ୍ରକାର ମଣିଷ? ତୁ ଗୋଟେ ପାପୀର, ଦାରିଦ୍ର୍ୟର, ଦୁଷ୍ଟର ତମମାନଙ୍କ ପାଇଁ ପ୍ରେମ କରୁଛ। ଯୋହନ ଲିଖିତ ସୁସମାଚାର 3 ପର୍ବର 16 ପଦ କାଢ଼ନ୍ତୁ ଆପଣମାନେ। କିଏ ଦାନ କଲେ? କିଏ ନିଜେ ଇଚ୍ଛା ଯୀଶୁଖ୍ରୀଷ୍ଟ ଆସିଲେ କି? ନିଜେ ଇଚ୍ଛା ଯୀଶୁଖ୍ରୀଷ୍ଟ କେବେ ଆସିନାହିଁ। କିନ୍ତୁ ପରମେଶ୍ୱରଙ୍କର ନିଜ ପିତାଙ୍କର ଶବ୍ଦ ଶୁଣିକରି ସେମାନେ ଶିଶୁ ରୂପ ତ ହେଇକରି ଜନ୍ମ ନେଲେ। ତେଣୁକରି ଧରା ପୃଷ୍ଠରେ ଆସିଲେ। କାହାର ପାଇଁ ଆସିଲେ? ଧନ ସମ୍ପଦ ପାଇଁ ଆସିଲେ କି? ରାଜା ହେବା ପାଇଁ ଆସିଲେ କି? ମନ୍ତ୍ରୀ ହେବା ପାଇଁ ଆସିଲେ କି ଯୀଶୁଖ୍ରୀଷ୍ଟ? ମନ୍ତ୍ରୀ ହେବା ପାଇଁ ନାହିଁ, ରାଜା ହେବା ପାଇଁ ନୁହେଁ, କିନ୍ତୁ ନିଜ ପାପୀ ମାନଙ୍କ ପାଇଁ ଜୀବନକୁ ଉଦ୍ଧାର କରିବା ପାଇଁ କି ତାଙ୍କମାନଙ୍କ ଜୀବନ ଉଦ୍ଧାର କରିବା ପାଇଁ ନିମନ୍ତେ ଯୀଶୁଖ୍ରୀଷ୍ଟ ତାର ନିଜ ଜୀବନକୁ ଦେଲେ। କ'ଣ ଦେଲେ? ଟଙ୍କା ପାଇଁ ଦେଲେ କି? ଆହାର ପାଇଁ ଦେଲେ କି? ଆଦାୟ ପାଇଁ ଦେଲେ କି? କୌଣସି ଜିନିଷ ପାଇଁ ଦେଲେ? ଯୀଶୁ ଖ୍ରୀଷ୍ଟ ନିଜର ପ୍ରେମ ପାଇଁ, ନିଜ ପିତାଙ୍କର ପ୍ରେମ ପାଇଁ ତାର ଜୀବନ ଦେଲେ। ସେଟା ଗୋଟେ ତୁମେ ଚିନ୍ତା କର। ଆସ ଭାଇ, ଗୋଟେ ଦେଖ, ଯୋହନ ଲିଖିତ ସୁସମାଚାର 3 ପର୍ବର 16 ପଦ ଦେଖନ୍ତୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଦେଖୁଛ ତ, କାରଣ ଈଶ୍ୱର ଏତେ ପ୍ରେମ କରି ଏ ପୃଥିବୀର ଲୋକମାନଙ୍କ ପାଇଁ ତାର ଅଦ୍ୱିତୀୟ ପୁତ୍ରଙ୍କୁ, ତାର ସିଂହାସନ ଶାସନ କରିବା ପୁତ୍ରଙ୍କୁ ଏ ପାପୀ ମାନଙ୍କ ପାଇଁ ଦାନ ଦେଲେ। ତମେ ଦେଇପାରିବ କି? ଏବେ ଧର୍ମ ଧର୍ମ କହିବା ବ୍ୟକ୍ତି ଦାନ ଦେଇପାରିବ ତୁମର ନିଜ ପୁତ୍ରକୁ? ତାପରେ ଯେପରି ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁ ଲୋକମାନେ ଦାନ କରିବା ନିମନ୍ତେ ଏ ପୃଥିବୀରେ ଦାନ ଦେଇଥିବା ସେ ପୁତ୍ରଙ୍କ ନାମ ଯଦି ତୁମେ ବିଶ୍ୱାସ କରିବ, ଯଦି ତୁମେ କେବେ ବି ମଧ୍ୟ କ'ଣ ହେବ ନାହିଁ? ବିନଷ୍ଟ ହେବ ନାହିଁ। ବୁଝିପାରୁଛ? ତମେ ଯୀଶୁକୁ ତ ବିଶ୍ୱାସ କରିବ ତ ପରିତ୍ରାଣ ପ୍ରାପ୍ତ ହେବ। ତମେ ପରିତ୍ରାଣ ପ୍ରାପ୍ତ ହେବ। ବୁଝିପାରୁଛ? ଅନନ୍ତ ଜୀବନ ଦାୟୀ କାଲ କାଳର ଜୀବନ ତୁମେ ପାଇବ। ଏଥିପାଇଁ ଆଉ ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣ ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ଯେ ଇଏ ଜଗତରେ କେତେ ଭାବନା ଚିନ୍ତା ତମେ କରିବା ବଦଳୁ ସେଟା ତମେ ଚିନ୍ତା କରିକି ତମେ ଇଏ ଜଗତରେ ଦାନ ଦେଇଥିବା ପୁତ୍ରକୁ ତମେ କ'ଣ କରିବାର ଅଛି? ଆମମାନଙ୍କ ପାଇଁ ପ୍ରେରଣ କରୁଛି, ତୁମେ ଜାଣ। ତେଣୁକରି ଜଗତକୁ ପ୍ରେରଣ କରୁଛେ ବା ପ୍ରେରଣ ନ କରି ଜଗତକୁ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ତାଙ୍କକୁ ପୁନର୍ବାର ଆସନ ପୂର୍ବରୁ ତୁମେ ପରିତ୍ରାଣ ପାଆନ୍ତୁ। ତାଙ୍କୁ ଆଉ ପୁନର୍ବାର ତାଙ୍କୁ ପଠେଇବେ, ଯୀଶୁକୁ ଆଉ ପୁନର୍ବାର ପଠେଇବେ, ସେତେବେଳେ କୁଆଡ଼େ ଯିବ? ଦେଖ, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। କେମିତି କି ଯୀଶୁଙ୍କ ନାଁରେ କେମିତି ତୁମେ ଗୋଟେ ପରିତ୍ରାଣ ପ୍ରାପ୍ତ ହେଇପାରିବ ବା ତୁମେ ଉଦ୍ଧାର ପାଇପାରିବ, ସେଥିପାଇଁ ତୁମେ ଏବେ ଚିନ୍ତା କର। ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ସେଥିପାଇଁ ତୁମକୁ ଜଗତରଠୁ ଉଦ୍ଧାର ପାଇବା ପାଇଁ କି, ଏ ଜଗତରଠୁ କେମିତି କି ପରିତ୍ରାଣ ପାଇବା ପାଇଁ କି ଏ ଜଗତରକୁ ଯୀଶୁଙ୍କୁ ପଠେଇଲେ। ଜାଣିଛ? ଯଦି ତାଙ୍କ ମାନ ସେତେବେଳେ ସେ ଅଦ୍ୱିତୀୟ ପୁତ୍ର ଯଦି ଯୀଶୁଙ୍କୁ ଯଦି ପୂର୍ବରୁ ଯଦି ପଠେଇଲା, ପୂର୍ବରୁ କୌଣସି ପରିତ୍ରାଣ ମଧ୍ୟ ନଥିଲା। ସେଥିପାଇଁ ପରିତ୍ରାଣ କରିବାକୁ ବା ଆପଣମାନ ପାପୀମାନଙ୍କୁ ଜିତେଇବା ପାଇଁକି ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରା ପୃଷ୍ଠରେ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ଯୀଶୁଙ୍କୁ ତୁ ବିଶ୍ୱାସ କରିବ, କୌଣସି ଈଶ୍ୱରଙ୍କ ରାଜ୍ୟ ତୁ ବିଚାର ପାଇପାରିବେ ନାହିଁ। ଯେ ବିଶ୍ୱାସ କରେ ନାହିଁ, ଯେଉଁ ଲୋକ ବିଶ୍ୱାସ କରିବେ ନାହିଁ, ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରେ ନାହିଁ। ଜାଣିଛ, ଯଦି ଯୀଶୁକୁ ତୁ ବିଶ୍ୱାସ କରିବ ନାହିଁ, ସିଆଡ଼େ ମହନ୍ତ ଭୟଙ୍କର ବିପଦ ତମକୁ ଘଟିବ। ତେଣୁକରି ଏବେ ତମେ ଯଦି ଈଶ୍ୱରଙ୍କ ତୁ ପୁତ୍ରଙ୍କୁ ତମେ ବିଶ୍ୱାସ କରିବ, ତମେ ସେ କାଳରେ କୌଣସି ବିଚାର ତମେ ପାଇପାରିବ ନାହିଁ। ଏଥିପାଇଁ ମୋର ପ୍ରିୟମାନେ, ଆମେ ଗୋଟେ ପ୍ରେମରେ ଜାଣୁଛ, ସେ ପ୍ରେମକୁ କାହିଁକି ଏ ଧରାପୃଷ୍ଠରେ ଯୀଶୁଖ୍ରୀଷ୍ଟ ଆସିକରି ଲୋକମାନଙ୍କର କେତେ ତାଙ୍କମାନଙ୍କ କ୍ରୁଶରେ ଟଙ୍ଗେଇଲେ କେଲେ ମଧ୍ୟ ତାଙ୍କୁ କୌଣସି କିଛି କହିଲେ ନାହିଁ ବୋଲି ତମେ ଏବେ ଚିନ୍ତା କରିବାର କାରଣ, ଯୀଶୁ ହେଉଛି ସତ୍ୟ ଈଶ୍ୱରଙ୍କର ପୁତ୍ର। ସେଥିପାଇଁ ତାଙ୍କୁ କିଛି କହିଲେ ନାହିଁ। ଏଇଟା ମୋର ଜାଗ ନାହିଁ, ହେଲେ ମୁଁ ରହିବାଟା ସୁଯୋଗ ବି ନାହିଁ। ମୋର ସୁଯୋଗ ସ୍ୱର୍ଗରେ ଅଛି ବୋଲି ତାର ନିଜ ପୁତ୍ର ଜାଣୁଛି, ମୋର ରାଜ୍ୟ, ମୋର ଜାଗ ସେଠି ଅଛି ବୋଲି। ଭାଇ, ଆପଣ ଜାଣନ୍ତି। ଏଥିପାଇଁ ଆମେ ଜାଗ୍ରତ ହେବାର ଅଛି, ଯୀଶୁଙ୍କର ପ୍ରେମରେ ଆଉ ଉପସ୍ଥିତ ହେବାର ଅଛି। ଯୀଶୁଙ୍କ ପ୍ରେମକୁ ଆମେ ଶିଖିବାର ଅଛି, ଯୀଶୁଙ୍କ ପ୍ରେମକୁ ଆମେ ଖୋଜିବାକୁ ଅଛି। ଯେ ଯୀଶୁଙ୍କର ପ୍ରେମ ଯଦି ନ ଖୋଜିବ, ସେଦିନ ନିଶ୍ଚୟ ବିନଷ୍ଟ ହେବ। ମୋର ଭାଇମାନେ, ସମସ୍ତଙ୍କର ମୋର ଇଏ ବାକ୍ୟ ଦ୍ୱାରା ସମସ୍ତ ମୋର ତମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ କୃଷ୍ଣ।